କୋଭିଡ୍ କଟକଣା କୋହଳ ପରେ ପୁଣି ଚଳଚଞ୍ଚଳ ହେବ ଇକୋରିଟେଡ୍। ଦେଶ ବିଦେଶର ପର୍ଯ୍ୟଟକ ଶୀତୁଆ ପରିବେଶରେ ତମ୍ବୁରେ ରହି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆସନ୍ତା ଡିସେମ୍ବର 15 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଇକୋରିଟେଡ୍ ଉତ୍ସବ ପାଇଁ କୋଣାର୍କ ରାମଚଣ୍ଡଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ମାସ ମାସ ଧରି ଏଠାରେ ରହି ଏହାକୁ ଉପଭୋଗ କରିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛି ପର୍ଯ୍ୟଟନ ବିଭାଗ। ବିଶେଷକରି ବିଦେଶୀ ପର୍ଯ୍ୟଟକଙ୍କ ସହିତ ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ଏହି ଉତ୍ସବରେ ଯୋଗଦେବା ଆଶା ରଖିଛି ପର୍ଯ୍ୟଟନ ବିଭାଗ। ଏଥିପାଇଁ ଦୈନିକ 9,000-28,000 ଖର୍ଚ୍ଚ କରି ଏହାର ଲାଭ ଉଠାଇପାରିବେ ପର୍ଯ୍ୟଟକ। ଏଥିପାଇଁ ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଟେଣ୍ଟ କାର୍ଯ୍ୟ ଚାଲିଥିବା ବେଳେ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି। ଏଥିରେ ପର୍ଯ୍ୟଟକମାନଙ୍କ ରାତ୍ର ଯାପନ ସହିତ ଦେଶ ବିଦେଶର ଖାଦ୍ୟ ବୋଟିଂର ବ୍ୟବସ୍ଥା ସହିତ ବିଚ୍ ଭଲିବଲ ରାଇଫଲ ସୁଟିଂ ଆଦି ସୁବିଧା ମିଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପର୍ଯ୍ୟଟକମାନଙ୍କର ମନୋରମ ବ୍ୟବସ୍ଥା କରାଯିବା କାର୍ଯ୍ୟ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଲାଣି। बहुत अच्छे से कर रखा हुआ है। प्रशासन जो है बहुत अच्छे से व्यवस्थाएं सब अच्छी कर रखी हुई है यहाँ पर। बहुत अच्छा लगा हमें यहाँ का। पूरा घूम रहे हैं, बहुत अच्छा लगा हमें। दो तीन साल से तीन चार साल से ये इको रिट्रीट नौके कोणार्क हीराकुद कोरापुट कंधमाल हर दारिंगबाड़ी हर जगह में इको रिट्रीट चला रहा है। इट्स लाइक ए लग्जूरियस ग्लैम्पिंग इवेंट। यहाँ पे जो टूरिस्ट अगर लेना चाहेंगे तो ले सकते हैं। यहाँ पे हर साल 50 कॉटेज हुआ करता था, इस साल और 20 बढ़ा के 70 कॉटेज किया जा रहा है। एंड यहाँ पे आप समुंदर के किनारे लग्जरियस कॉटेज में रह सकते हैं, लाइक डिलक्स कॉटेज, स्वीट कॉटेज। स्वीट कॉटेज आप लोगों को दो रूम्स, एक लिविंग एरिया, वन लग्जरियस प्ले ग्राउंड फॉर द किड्स यू विल गेट, एंड वाटर स्पोर्ट्स लाइक पैरासेलिंग, वाटर जेट एंड बीच वॉलीबॉल, आर्चरी एंड एवरी इवनिंग यहाँ पे कल्चरल प्रोग्राम्स होता है। तो जो भी पर्यटक यहाँ पे घूमने आएंगे तो वो पूरा नेचर का वो उपभोग कर सकते हैं। ସେପଟେ ଇକୋରିଟେଡ୍ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଆଗ୍ରହ ବୃଦ୍ଧି ପାଇଛି। ଇକୋରିଟେଡ୍ ପାଇଁ ପ୍ରଶାସନିକ ସ୍ତରରେ ପ୍ରାୟ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 15 ତାରିଖ ଠାରୁ ଫେବୃଆରୀ ଶେଷ ତାରିଖ ପର୍ଯ୍ୟନ୍ତ ଇକୋରିଟେଡ୍ ଉତ୍ସବର ମଜା ଉଠାଇପାରିବେ ବିଦେଶୀ ଓ ବିଭିନ୍ନ ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ। ତେବେ ଇକୋରିଟେଡ୍ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା, ସ୍ୱଚ୍ଛତା, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। କୋଣାର୍କଟା ପ୍ରାୟ 14-15 ଭିତରେ ହେବ ଆମେ ଆଶା କରୁଛୁ। ଏଇଟା ଆହୁରି ବେଶୀ ଏଇଥରକ ତ ଆମେ ଦେଖୁଛୁ ରେସ୍ପନ୍ସ ସୁପର୍ବ। ଆପଣ ଅନ୍ତରାଷ୍ଟ୍ରୀୟ ସ୍ତରରୁ ଅନେକ ଲୋକ ଆସୁଛନ୍ତି, ଇଣ୍ଟରନାଲ ବି ଯେଉଁ ଟୁରିଷ୍ଟ ଅଛନ୍ତି ସେମାନେ ଯାଉଛନ୍ତି। ଆଉ ସବୁଠାରୁ ଭଲ କଥା, ଓଡ଼ିଶା ଭିତରର ଲୋକ ବର୍ତ୍ତମାନ ଇକୋ ଟୁରିଷ୍ଟ ପ୍ରତି ବହୁତ ଆଗ୍ରହୀ ଏବଂ ସେମାନେ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ମୁଁ ତ ନିଜେ ଅସ୍ତରଙ୍ଗର ମାନେ ଅସ୍ତରଙ୍ଗରେ ମୋର ଜନ୍ମ, ଆଉ ମୁଁ ଆଶା କରିବି ସେ ପ୍ରୋଜେକ୍ଟ ବହୁତ ଭଲ ଭାବେ ହେଉ, ବଢ଼ିଆ କରି ହେଉ। ଯେମିତି ଓଡ଼ିଶା ଯାକ ଟ୍ରାନ୍ସଫର୍ମେସନ୍ ଆସୁଛି, ଅସ୍ତରଙ୍ଗରେ ଯାହା ଅଛି ବ୍ୟାପକ ଭାବେ ହେଲେ ମୁଁ ବହୁତ ଖୁସି ହୁଅନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାର କରିବେ। ଧନ୍ୟବାଦ। ଗୌରବ ଜୟନ୍ତ କୁମାର ସେଠିଙ୍କ ରିପୋର୍ଟ।